ମୁଁ ଶୁଣିବାକୁ ପାଇଲି ଯେ ଆମର 12 ତାରିଖ ରାତି 9:30 ପର୍ଯ୍ୟନ୍ତ ଉକ୍ତ କନେଷ୍ଟବଳ କାର୍ଯ୍ୟରତ ଥିଲା ଆମର ସଦର ସବ୍ଇନ୍ସପେକ୍ଟର ଅଣ୍ଡରରେ। 13 ତାରିଖ ସକାଳଠୁ ସେ ଆପ୍ କଣ୍ଡକ୍ଟ ସେ ଅନଅଥରାଇଜ ଆବସେଣ୍ଟ ଅଛି। ଏପର୍ଯ୍ୟନ୍ତ ଆମେ ଯାହା ପାଇବୁ ଖବର, ତେଣୁ ବିଶେଷ ସୂତ୍ରରୁ ଖବର ପାଇଲି, ସବ୍ଇନ୍ସପେକ୍ଟର ମୋତେ ରିପୋର୍ଟ ଦେଇଛନ୍ତି ଯେ ସେ ଅନଅଥରାଇଜ ରହି ତାକୁ STF ଆଉ ରାୟଗଡ଼ା ଟାଉନରେ ଆରେଷ୍ଟ କରାଯାଇଛି। ଗଞ୍ଜେଇ ତା ଘରେ ଗଚ୍ଛିତ ଥିଲା 40 KG 42 KG 250 ଗ୍ରାମ ରିକଭରି କରାଯାଇଛି। ଏପର୍ଯ୍ୟନ୍ତ ତାକୁ କରଣ ହେଇନି, ତାକୁ କୋର୍ସ ଅଫ୍ ଆକ୍ସନ୍ ପୋଲିସ ଟିମ୍ ତାକୁ କରଣ କଲାପରେ।